ଜୟ ଜଗନ୍ନାଥ। ଜଣାଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ରାଜା ଦଶରଥଙ୍କ ଜନ୍ମ କିପରି ହୋଇଥିଲା। ମହାରାଜା ଦଶରଥଙ୍କ ଜନ୍ମ ପ୍ରକୃତରେ ଏକ ଉଲ୍ଲେଖନୀୟ କାହାଣୀ। ପ୍ରାଚୀନ ଶାସ୍ତ୍ର ଅନୁସାରେ ରାଜା ଅଜ ଥରେ ତାଙ୍କ ମଧ୍ୟାହ୍ନ ପ୍ରାର୍ଥନା କରୁଥିଲେ। ସେହି ସମୟରେ ଲଙ୍କାର ରାବଣ ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିବା ପାଇଁ ପହଞ୍ଚିଲେ, କିନ୍ତୁ ଦୂରରୁ ରାଜାଙ୍କ ପୂଜା ଦେଖିବା ପାଇଁ ଅଟକି ଗଲେ। ଭଗବାନ ଶିବଙ୍କୁ ପୂଜା କରୁଥିବା ସମୟରେ ରାଜା ଅଜ ପୂଜାର ରୀତିଗତି ଜଳଦାନକୁ ସାମ୍ନାରେ ନ ପକାଇ ତାଙ୍କ ପଛରେ ପକାଇଲେ। ଏଥିରେ ଆଶ୍ଚର୍ଯ୍ୟ ହୋଇ ରାବଣ ଯୁଦ୍ଧରେ ସାମିଲ ହେବା ପୂର୍ବରୁ ରାଜାଙ୍କ ପାଖକୁ ଯାଇ ପଚାରିଲେ, ସାଧାରଣତଃ ଜଳଦାନକୁ ପଛକୁ ନୁହେଁ ଆଗକୁ ଢାଳି ଦିଆଯାଏ, ଅନ୍ୟଥା କରିବାର କାରଣ କ'ଣ? ରାଜା ଅଜ ବ୍ୟାଖ୍ୟା କଲେ, ଯେତେବେଳେ ମୁଁ ଧ୍ୟାନରେ ଆଖି ବନ୍ଦ କରି ଭଗବାନ ଶିବଙ୍କୁ ସ୍ମରଣ କରୁଥିଲି, ମୁଁ ଏକ ଯୋଜନ ଦୂରରେ ଏକ ଜଙ୍ଗଲରେ ଏକ ଗାଈ ଚରୁଥିବା ଦେଖିଲି ଏବଂ ମୁଁ ଦେଖିଲି ଯେ ଏକ ସିଂହ ତାକୁ ଆକ୍ରମଣ କରିବାକୁ ଯାଉଛି। ଗାଈକୁ ରକ୍ଷା କରିବା ପାଇଁ ମୁଁ ମୋ ପଛରେ ଜଳଦାନକୁ ପକାଇ ଦେଲି। ଏହା ଶୁଣି ରାବଣ ଆଶ୍ଚର୍ଯ୍ୟ ହୋଇଗଲା। ସେ ସେହି ସ୍ଥାନକୁ ଗୋଟିଏ ଯୋଜନ ଦୂରରୁ ପହଞ୍ଚି ଦେଖିଲେ ଯେ ଗାଈ ସବୁଜ ଘାସ ଚରୁଛି। ସେଠାରେ ଏକ ସିଂହ ତା ପେଟରେ ଅନେକ ତୀର ବିଦ୍ଧ ହୋଇ ମରି ପଡ଼ିଛି। ରାବଣ ନିଶ୍ଚିତ ହେଲେ ଯେ ଜଣେ ବୀରଙ୍କୁ ପରାସ୍ତ କରିବା ଅସମ୍ଭବ, ଯାହାର ଜଳଦାନ ତୀରରେ ପରିଣତ ହୋଇପାରେ ଏବଂ ଲକ୍ଷ୍ୟ ନ କରି ଲକ୍ଷ୍ୟଭେଦ କରିପାରେ। ଫଳସ୍ୱରୂପ ସେ ଯୁଦ୍ଧରେ ସାମିଲ ନ ହୋଇ ଲଙ୍କା ଫେରି ଆସିଲେ। ଅନ୍ୟ ଏକ ସମୟରେ ଜଙ୍ଗଲରେ ବୁଲୁଥିବା ବେଳେ ରାଜା ଅଜ ଏକ ସୁନ୍ଦର ହ୍ରଦ ପାର ହେଲେ। ହ୍ରଦରେ ଉତ୍କୃଷ୍ଟ ସୌନ୍ଦର୍ଯ୍ୟର ଏକ ପଦ୍ମ ଫୁଲ ଥିଲା। ରାଜା ଅଜ ଏହାକୁ ପାଇବା ପାଇଁ ପାଣିରେ ପାଦ ଦେଇଥିଲେ, କିନ୍ତୁ ସେ ପଦ୍ମ ପାଖକୁ ଯେତେ ଗଲେ ମଧ୍ୟ ଏହା ଆହୁରି ଦୂରକୁ ଚାଲିଗଲା। ସେ ଏହାକୁ ଧରିପାରିଲେ ନାହିଁ। ଶେଷରେ ଶୂନ୍ୟରୁ ଏକ ସ୍ୱର ଶୁଭିଲା, ହେ ମହାରାଜ, ଆପଣ ନିଃସନ୍ତାନ, ଆପଣ ଏହି ପଦ୍ମର ଯୋଗ୍ୟ ନୁହନ୍ତି। ଏହି ଭବିଷ୍ୟତବାଣୀ ରାଜା ଅଜଙ୍କ ହୃଦୟକୁ ଏକ ଭୟଙ୍କର ଆଘାତ ଦେଇଥିଲା। ତାଙ୍କର କୌଣସି ସନ୍ତାନ ନଥିବାରୁ ସେ ଗଭୀର ଭାବରେ ବିଚଳିତ ହୋଇ ତାଙ୍କ ପ୍ରାସାଦକୁ ଫେରି ଆସିଲେ। ସେ ଭଗବାନ ଶିବଙ୍କର ଜଣେ ପ୍ରଗାଢ଼ ଭକ୍ତ ଥିଲେ। ଭଗବାନ ଶିବ ମଧ୍ୟ ତାଙ୍କ ଚିନ୍ତାକୁ ଧ୍ୟାନ ଦେଲେ। ଧର୍ମରାଜଙ୍କୁ ଡାକିଲେ ଏବଂ ତାଙ୍କୁ ଜଣେ ବ୍ରାହ୍ମଣଙ୍କୁ ଅଯୋଧ୍ୟା ନଗରୀକୁ ପଠାଇବାକୁ ନିର୍ଦ୍ଦେଶ ଦେଲେ, ଯାହାଦ୍ୱାରା ରାଜା ଅଜଙ୍କୁ ସନ୍ତାନ ପ୍ରାପ୍ତି ହୋଇପାରିବ। ବହୁତ ଦୂରରେ ସରଜୁ ନଦୀ କୂଳରେ ଏକ ଛୋଟ କୁଡ଼ିଆରେ ଏକ ଗରିବ ବ୍ରାହ୍ମଣ ଦମ୍ପତି ରହୁଥିଲେ। ଗୋଟିଏ ଦିନ ବ୍ରାହ୍ମଣ ରାଜା ଅଜଙ୍କ ଦରବାରକୁ ଗଲେ, ତାଙ୍କ ଦୁର୍ଦ୍ଦଶା ବର୍ଣ୍ଣନା କଲେ ଏବଂ ଦାନ ମାଗିଲେ। ରାଜା ଅଜ ତାଙ୍କୁ ରାଜକୋଷରୁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ, କିନ୍ତୁ ବ୍ରାହ୍ମଣ ମନା କରିଦେଲେ, କହିଲେ ଯେ ଧନ ପ୍ରଜାଙ୍କର ଏବଂ ରାଜାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କର କିଛି ଦେବାକୁ କହିଲେ। ରାଜା ଅଜ ତାଙ୍କ ବେକରୁ ହାର କାଢ଼ିଦେଲେ, କିନ୍ତୁ ବ୍ରାହ୍ମଣ ପୁଣି ମନା କରିଦେଲେ, କହିଲେ ଯେ ତାହା ମଧ୍ୟ ପ୍ରଜାଙ୍କ ସମ୍ପତ୍ତି। ଜଣେ ଗରିବ ବ୍ରାହ୍ମଣ ଖାଲି ହାତରେ ତାଙ୍କ ଦରବାର ଛାଡ଼ି ଯାଉଥିବାରୁ ରାଜା ଅଜ ଅତ୍ୟନ୍ତ ଦୁଃଖିତ ହେଲେ। ସେହି ସନ୍ଧ୍ୟାରେ ରାଜା ଅଜ ନିଜକୁ ଶ୍ରମିକ ବେଶ ଧାରଣ କରି କାମ ଖୋଜିବାକୁ ସହରକୁ ଗଲେ। ସେ ଜଣେ କମାର ଦୋକାନରେ ପହଞ୍ଚିଲେ ଏବଂ ନିଜର ପରିଚୟ ପ୍ରକାଶ ନ କରି ନମ୍ରତାର ସହିତ ସେଠାରେ କାମ କରିବାକୁ ଲାଗିଲେ। ସେ ସାରା ରାତି ଲୁହା କାମ କଲେ ଏବଂ ପ୍ରତିବଦଳରେ ସକାଳେ ଗୋଟିଏ ମୁଦ୍ରା ପାଇଲେ। ରାଜା ମୁଦ୍ରାଟିକୁ ବ୍ରାହ୍ମଣଙ୍କ ଘରକୁ ନେଇକି ଗଲେ, କିନ୍ତୁ ବ୍ରାହ୍ମଣ ଘରେ ନଥିଲେ। ସେ ମୁଦ୍ରାଟି ବ୍ରାହ୍ମଣଙ୍କ ସ୍ତ୍ରୀଙ୍କୁ ଦେଲେ। ତାଙ୍କୁ ତାଙ୍କ ସ୍ୱାମୀଙ୍କୁ ଦେବାକୁ କହିଲେ। ଯେତେବେଳେ ବ୍ରାହ୍ମଣ ଫେରିଆସିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ମୁଦ୍ରାଟି ଦେଲେ, ଯାହାକୁ ସେ ତୁରନ୍ତ ଭୂମିରେ ଫିଙ୍ଗିଦେଲେ। ତାପରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ମୁଦ୍ରାଟି ଯେଉଁଠାରେ ପଡ଼ିଥିଲା ସେଠାରେ ଏକ ଗର୍ତ୍ତ ସୃଷ୍ଟି ହେଲା।
ଯେତେବେଳେ ବ୍ରାହ୍ମଣ ଗର୍ତ୍ତ ଭିତରକୁ ଖୋଳିଲେ ଏକ ସୁନାର ରଥ ବାହାରି ଆକାଶକୁ ଉଠିଗଲା। ସେ ଆହୁରି ଖୋଳିଲେ ଏବଂ ଦ୍ୱିତୀୟ ସୁନାରଥ ଦେଖାଗଲା ଏବଂ ସେ ମଧ୍ୟ ସ୍ୱର୍ଗକୁ ଉଠିଗଲା। ଏହିପରି ଭାବରେ 9ଟି ସୁନାର ରଥ ବାହାରି ଆକାଶକୁ ଉଠିଲା। ଯେତେବେଳେ ଦଶମ ରଥ ଦେଖାଗଲା ସେତେବେଳେ ଏକ ଛୋଟ ପୁଅ ନେଇଗଲା ଏବଂ ରଥଟି ଭୂମିରେ ଅଟକିଗଲା। ବ୍ରାହ୍ମଣ ବାଳକଟିକୁ ରାଜା ଅଜଙ୍କ ଦରବାରକୁ ନେଇଗଲେ ଏବଂ କହିଲେ, ମହାରାଜ, ଦୟାକରି ଏହି ପୁତ୍ରକୁ ଗ୍ରହଣ କରନ୍ତୁ। ସେ ଆପଣଙ୍କର ନିଜ ପୁଅ, ସେହି ଗୋଟିଏ ମୁଦ୍ରାରୁ ଜନ୍ମିତ। ଏହା ସହିତ 9ଟି ସୁନାର ରଥ ବାହାରି ଆକାଶକୁ ଚାଲିଯାଇଥିଲା। ଯେତେବେଳେ ଏହି ପିଲାଟି ଦଶମ ରଥରେ ଦେଖାଗଲା ସେହି ରଥଟି ନ ଯାଇ ରହିଯାଇଥିଲା। ସେଥିପାଇଁ ଏହି ରଥ ଏବଂ ପୁତ୍ର ଆପଣଙ୍କର। ଦଶମ ରଥରେ ଏହି ପୁତ୍ରଟି ଥିବାରୁ ତାଙ୍କ ନାମ ଦଶରଥ ଦିଆଯାଇଥିଲା। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ଓଁ ନମଃ ଶିବାୟ ଲେଖି ପଠାଇ ଦିଅନ୍ତୁ। ଜୟ ଜଗନ୍ନାଥ।